ଆପଣମାନେ ତ ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିବେ, ତେଣୁ ଆଜି ଜାଣିବା କଥାରେ ଯେ ରାଶି ଅନୁସାରେ କେଉଁ ବ୍ୟବସାୟ କଲେ ଆପଣଙ୍କ ପାଇଁ ଲାଭପ୍ରଦ ବ୍ୟବସାୟ ହୋଇପାରିବ ଏବଂ ଆପଣ ସେଥିରୁ ଅଧିକ ଲାଭବାନ ହୋଇପାରିବେ। ଆଜି ଜାଣିବା କଥାରେ ସେ ବିଷୟରେ ଆଲୋଚନା କରିବା। ତ ମେଷ ରାଶି ଯେଉଁ ଲୋକମାନଙ୍କର ଥିବ ସେମାନେ ହୋଟେଲ ଏବଂ ଚୁଲା ଥିବା ଶିଳ୍ପ, ବିସ୍ଫୋରକ ଦ୍ରବ୍ୟ ଓ କୃଷି ଓ ପଶୁପାଳନ ଏସବୁ ବ୍ୟବସାୟ କରିପାରିବେ। ବୃଷ ରାଶି ଯେଉଁ ଲୋକମାନଙ୍କର ଥିବ ସେମାନେ ବିଳାସ ସାମଗ୍ରୀ ଏବଂ ଷ୍ଟେସନାରୀ ଜିନିଷ ବ୍ୟବସାୟ କରିପାରିବେ। ମିଥୁନ ରାଶି ଲୋକମାନଙ୍କ ପାଇଁ ବ୍ୟବସାୟ ହେଉଛି ଲୁଗାପଟା ଏବଂ ଫଳ ପନିପରିବା। କର୍କଟ ଯେଉଁ ରାଶି ଲୋକମାନଙ୍କ ପାଇଁ ବ୍ୟବସାୟ ହେଉଛି ଜଳଜାତ ପଦାର୍ଥ ଏବଂ କ୍ଷୀର। ସିଂହ ରାଶି ଯେଉଁ ଲୋକମାନଙ୍କ ରାଶି ସିଂହ ହୋଇଥିବ ବନ୍ୟଜାତ ପଦାର୍ଥ ଏବଂ ଧାତୁ ଦ୍ରବ୍ୟ ଆପଣ ବ୍ୟବସାୟ କରିପାରିବେ। କନ୍ୟା ରାଶି ଯେଉଁ ମାନଙ୍କର ହୋଇଥିବ ବ୍ୟବସାୟ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଏବଂ ଖାଦ୍ୟ ସାମଗ୍ରୀ ବ୍ୟବସାୟ ଆପଣ କରିପାରିବେ। ତୁଳା ରାଶି ହୋଇଥିବା ଲୋକମାନଙ୍କ ପାଇଁ ଆପଣ ଡିଲରସିପ୍ ଏବଂ ତେଜରାତି ଦୋକାନ କରିପାରିବେ। ମିଛା ରାଶି ହୋଇଥିବା ଲୋକମାନଙ୍କ ପାଇଁ ଜାଳେଣୀ ଦ୍ରବ୍ୟ ଏବଂ ବିଦ୍ୟୁତ୍ ସାମଗ୍ରୀ ବ୍ୟବସାୟ କଲେ ଅଧିକ ଲାଭବାନ ହୋଇପାରିବେ। ଧନୁ ରାଶି ଥିବା ଲୋକମାନଙ୍କ ପାଇଁ ଆପଣଙ୍କର ବ୍ୟବସାୟ ହେଉଛି ସ୍ୱର୍ଣ୍ଣାଦି ଧାତୁ ଏବଂ ପୂଜା ସାମଗ୍ରୀ ଆପଣ ବ୍ୟବସାୟ କରିପାରିବେ। ମକର ରାଶି ଥିବା ଲୋକମାନଙ୍କ ପାଇଁ ଲୌହଜାତ ପଦାର୍ଥ ଏବଂ ପରିତ୍ୟକ୍ତ ଦ୍ରବ୍ୟ ବ୍ୟବସାୟ କରିପାରିବେ। କୁମ୍ଭ ରାଶି ଥିବା ଲୋକମାନଙ୍କ ପାଇଁ କ୍ଷୁଦ୍ର ଶିଳ୍ପ ଏବଂ ହାର୍ଡୱେର୍ ଷ୍ଟିଲ୍ ଦୋକାନ ଆପଣ କରିପାରିବେ। ମୀନ ରାଶି ଲୋକମାନଙ୍କ ପାଇଁ ବ୍ୟବସାୟ ହେଉଛି ପଠନ ଲିଖନ ଦ୍ରବ୍ୟ ଏବଂ ପ୍ରକାଶନ ସଂସ୍ଥା ଏବଂ ଯୋଗାଯୋଗ ଏ ବ୍ୟବସାୟ ଆପଣ କରିପାରିବେ। ଏଭଳି ଭାବରେ ଆପଣ ରାଶି ଅନୁସାରେ